ଆପଣ ଦେଖୁଛନ୍ତି ଆମ୍ ଟିଭି। ବିବାହ ଏକ ପବିତ୍ର ବନ୍ଧନ, ଏଥିରେ ଜନ୍ମ ଜନ୍ମାନ୍ତର ପାଇଁ ବନ୍ଧା ପଡ଼ିଯାଏ ଦୁଇଟି ଜୀବନ। ଆମ ସଂସ୍କୃତିରେ ବିବାହକୁ ହାତ ଗଣ୍ଠି ନୁହେଁ, ବରଂ ହୃଦୟର ଗଣ୍ଠି ବୋଲି ଧରାଯାଏ। ବିଶିଷ୍ଟ କବି, ଗାଳ୍ପିକ, ନାଟ୍ୟକାର ତଥା ଅଧ୍ୟାପକ ପରୀକ୍ଷିତ ସାହୁଙ୍କ 22ତମ ବିବାହ ବାର୍ଷିକୀ ଅବସରରେ ଆମ୍ ଟିଭି ପରିବାର ତରଫରୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ଆଗାମୀ ଦିନ ସୁଖ ଓ ସମୃଦ୍ଧମୟ ହେଉ। ଆପଣ ଦେଖୁଛନ୍ତି ଆମ୍ ଟିଭି।